ବାଟଲିରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଓ ମତ? ମଝି ମଝି ହେଇକରି ସେଟା ଆସୁନ ଆସୁନ ଘରକେ ଢୁକୁନ ଢୁକୁନ ସେଠି ଚେୟାର ନା ମାଜି, ଯଦି ସେ 100 ଟଙ୍କାରେ ଦେଉଛି ବୋଲେ ସରକାର ଘରକେ ଯେତେବେଳେ ପହଞ୍ଚୁଛି ସେଟା ଚେୟାରନିଟେ ହିଁ ହେଉଛି, ଚେୟାରନାର ଥି ଘର ଦ୍ୱାର ନାଇଁ ଚଲେ। ମୋର ଭତ୍ତା ଫତେ କିଛି ନାଇଁ ନ, ଆଉ ଘର ବି ନା ଘର ଗୁଣ ମୋର ଧତ୍କି ଯାଇଛି ବି ନହେ ବନେଇ ପାରବା, କରୁଛନ୍ତି ଯେ ପାଇଲା ଲୋକମାନେ ପାଉଛନ୍, ଆଉ ମୋର କାମ ଥୁଟେ ହଉଛେ କା ନା ହେବାର ନାହିଁ। ଇଲେକ୍ସନ୍ ଥି ଦେବେ ତ ଏ ଭିତରେ ଦେଇ ନେବେ ହେଲେ ହେନା ହେଟା ନା ଦିଅ କାହାକେ। ଏନ୍ତା ଯଦି ସରକାର ଯଦି ଆମେ ରଖମା ବୋଲେ ଆମେ କେତେ ଦିନଟି ଆମେ ଉନ୍ନତି କରିପାରମା? ଖରା ମାସେ ଯଦି ଆମେ ଫସଲ କରିକିରି ଆମେ ଯଦି ଚାଷବାସ ନାଇଁ କଲୁ ବେଲେ ବର୍ଷା ମାସେ ରାଣୀ ମାଝି ବି ଚାଷ କରସି ଆମେ ଜାଣିଛୁ ଏଇଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।